हेलो गाइस गुड मॉर्निंग। तो 4टा बजी मुझे सब घर काम करदेवी। चलतु करदिए सब कम कमें आज गोटे जगह को मत जबार अच्छी। मु बाहर काम सब करदेवी। एकुटिया वीडियो बनवाई बहुत कष्ट लगी था। जी यूट्यूब वीडियो बनाऊँ से जानते निश्चय कि केमी कौन टाइम को मैनेज करा जाए। देखो ये मो काम सब करदे ये मो भणजा आसिक कौन कर देखु तार दुष्टामी।
ଏଇଠି ମୋ ମାଉସୀ କପଡ଼ା ସଫା କରୁଛନ୍ତି, ମୋ ଭାଉଜ ମଧ୍ୟ ଏଇଠି କାମ କରୁଛନ୍ତି। ଦେଖନ୍ତୁ ଏଇଠି ମୁଁ ପଳେଇ ଆସିଲି ପୂଜା ଘର ସଫା କରିବା ପାଇଁ। ଏଇଠି ଦେଖନ୍ତୁ ଏ ଦିଟା କଣ ହଉଛନ୍ତି। ଏଇଠି ମୁଁ ବସିକି ଚା ପିଉଛି ମୋ ସବୁ କାମ ସାରି ଦେଇକି। ଏଇଠି ମୁଁ ପଳେଇ ଆସିଛି ଠାକୁର ପୂଜା କରିଦେବା ପାଇଁ। ଏଇଠି ମୁଁ ପୂଜା କରିଦେଉଛି। ଏଇଠି ମୁଁ ପଳେଇ ଆସିଲି। ଏଇଠି ମୁଁ ଏବେ ରେଡ଼ି ହେଇଯିବି। ଆଉ ମୁଁ କୁଆଡ଼େ ରେଡ଼ି ହେଉଛି ଆପଣମାନେ ଭିଡ଼ିଓ ଦେଖିଲେ ନିଶ୍ଚୟ ଜାଣିପାରିବେ। ଚାଲନ୍ତୁ ମୁଁ ଦେଖାଉଛି। ଏଇଠି ମୁଁ ବାହାରି ପଡ଼ିଲି ମୋ ଘରୁ। ପହଞ୍ଚିଗଲି ସେ ଜାଗାକୁ। ଆଉ ଆଜି ହେଉଛି ଜୟଗୁରୁ ମନ୍ଦିରର ବାର୍ଷିକ ଉତ୍ସବ। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ତାଙ୍କର ବାର୍ଷିକ ଉତ୍ସବ ସେମାନେ ସମସ୍ତେ ପାଳନ କରନ୍ତି। ଦେଖନ୍ତୁ। ଜୟଗୁରୁ ମନ୍ଦିର ପହଞ୍ଚି ଗଲୁଣି। ଦେଖନ୍ତୁ ଏଠି ସବୁ ଡାନ୍ସ କରୁଛନ୍ତି। ଏଇଟା ଆମ ଯୋଡ଼ାର ଜୟଗୁରୁ ମନ୍ଦିର। ଏଠି ସମସ୍ତେ ଆସୁଛନ୍ତି। ସବୁ ଚାଲିଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଭିଡ଼ିଓରେ ଗୋଟିଏ ଗୋଟିଏ। ବି ଆମ ଯୋଡ଼ା ଲୋକାଲରୁ ଯିଏ ବି ଦେଖୁଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦେବେ। ଏଇଠି ମୁଁ ଭିତରକୁ ଚାଲି ଆସିଲି। ଆସନ୍ତୁ ମୁଁ ଦେଖାଉଛି ଏଇଠି କ'ଣ ସବୁ ଅଛି। ଏଇଟା ଦେଖନ୍ତୁ ମନ୍ଦିରର ଭିତର। ଏଇଠି ସମସ୍ତେ ବସିଛନ୍ତି ସଭାରେ। ଏବେ ମୁଁ ଚାଲିଲି ରୋଷେଇ ଶାଳକୁ। ଦେଖନ୍ତୁ କ'ଣ ସବୁ ରୋଷେଇ ଚାଲିଛି। ଏଇଠି ଆମେ ପଳେଇ ଆସିଛୁ ଖାଇବା ପାଇଁ। ଏଇଟା ତାଙ୍କର ଏଣ୍ଟ୍ରି ଗେଟ୍ ପାଖରେ ପୂଜା ଚାଲିଛି। ଏଠି ନନା ମନ୍ତ୍ର ପଢ଼ୁଛନ୍ତି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତ ମୋତେ ଟିକେ ସପୋର୍ଟ କରିବେ, ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସପୋର୍ଟରେ ମୋତେ ମୋଟିଭେସନ୍ ମିଳିବ କି ମୁଁ ନୂଆ ନୂଆ ଭିଡ଼ିଓ ଆଉ ଆଣିପାରିବି। ତ ମୋତେ ଟିକେ ଭିଡ଼ିଓରେ ନିହାତି ଜଣେଇବେ କି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୁଁ ଏତିକିରେ ଆଜି ରହିଲି। ଚାଲନ୍ତୁ ଘରକୁ ଯିବା। ଥ୍ୟାଙ୍କ ୟୁ।